ରେଢ଼ାଖୋଲରେ ଦୁର୍ଘଟଣା। ଭାରସାମ୍ୟ ହରାଇ ସାଇକେଲକୁ ଧକ୍କା ଦେଲା କାର୍। ସାଇକେଲ ଆରୋହୀଙ୍କ ଘଟିଛି ମୃତ୍ୟୁ। ମୃତକ ବ୍ୟକ୍ତି ଜଣକ ହେଲେ ରେଢ଼ାଖୋଲ ପୁରୁଣା ପେଟ୍ରୋଲ ପମ୍ପ ପାଖ ସାହିର ଅନାମ ଭୋଇ। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ରେଢ଼ାଖୋଲ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ରେଢ଼ାଖୋଲ ଡାକବଙ୍ଗଳା ପାଖରେ ଆଜି ସନ୍ଧ୍ୟା 5ଟା 30 ସମୟରେ ଘଟିଥିଲା ଦୁର୍ଘଟଣା। କାରଟି ସମ୍ବଲପୁର ପଟରୁ ଭୁବନେଶ୍ୱର ଯାଉଥିବା ସମୟରେ କାରର ଚାଳକ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିଲେ। ମୋ ନାଁ ଓମ ପ୍ରକାଶ ଦାସ, ଘର ଭୁବନେଶ୍ୱର ଶହୀଦନଗର। ଭାଇନା, ସମଲେଶ୍ୱରୀ କାଲି ଆସିଥିଲୁ ଦର୍ଶନ ପାଇଁ। ତାପରେ ଘଣ୍ଟେଶ୍ୱରୀ ହେରିକା ଦର୍ଶନ କରିକି ଏବେ ଫେରୁଥିଲୁ। ଏଠି ହମ୍ସ ପାଖରେ କେତେ ଆଖି ଲାଗିଗଲା। ହମ୍ସଟା କ୍ରସ୍ କରି ଗାଡି ଏପଟକୁ ଆସିଗଲା। ସାଇକେଲରେ ଜଣେ ଆସୁଥିଲେ, ତାଙ୍କ ସହିତ ମାଡ଼ ହେଇଗଲା। ନା ମୁଁ ଭାଇ ନିଶା ଖାଇଛି, ନା ମୁଁ ଗଞ୍ଜେଇ ଖାଇଛି, ନା କିଛି। ମୁଁ ତ ରହିକି ବି, ବ୍ରେକ୍ ମାରିକି ବି ରହିକି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସିଲି। ମୁଁ ଶ୍ରୀଧର ଦେହୁରୀ, ରାୟପୁର ରାଜବାଟୀ ଗତ ସେଇ ଘର ମୋର। ଆକ୍ସିଡେଣ୍ଟ ଏଇଟା ହେଇଛି ଯେ ଇ ହମ୍ପସରେ ବାର ବାର ଆକ୍ସିଡେଣ୍ଟ ସମସ୍ତଙ୍କ ହଉଛି ଆଜ୍ଞା। କରିବେ ତ କରବି କହୁଛନ୍ ଯେ, ଆସିଥିଲେ କହିଲେ କିଛି ନାଇଁ ହେବାର ହେଟା ବି। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରେ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଗଲାଣି। ଆଜିର ଦୁର୍ଘଟଣା ପାଇଁ ରେଢ଼ାଖୋଲ ଅଞ୍ଚଳବାସୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିଲେ ଆମ ଓଡ଼ିଶା। ଦୀପକ ସିଂଙ୍କ ରିପୋର୍ଟ, ରେଢ଼ାଖୋଲ।